ସୌମ୍ୟ ବାବୁ ଯେଭଳି ଭାବରେ ଆଟାକ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ହେଉଛି ତାହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ କୌଣସି ଉପରେ ପଡ଼ିବନି। ସୌମ୍ୟ ବାବୁ କ'ଣ ଏବଂ କ'ଣ କରିଛନ୍ତି ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେ ଥର ଦଳ ପରିବର୍ତ୍ତନ କରିଛନ୍ତି, କେଉଁ ଦଳରୁ କେଉଁଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। କିନ୍ତୁ ବିଗତ ଦିନରେ ଆଜି ମଧ୍ୟ ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟିଏ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତାହା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା, ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି। ବ୍ଲାକମେଲିଂ କରିକି ବ୍ଲାକମେଲିଂ କଲେ ସରକାର କିମ୍ବା ମୁଁ କହି ରଖିବା ପାଇଁ ଚାହୁଁଛି ବିଜୁ ଜନତା ଦଳ ଏଥିରେ କୌଣସି ପ୍ରଭାବିତ ନୁହେଁ, କାରଣ ସମୟ ବାବୁ କ'ଣ ସେ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଏବଂ କ'ଣ ପାଇଁ କ'ଣ କେତେବେଳେ ହେଉଛି ସେ ସମ୍ପର୍କରେ ଜାଣିଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାରା ରାଜ୍ୟକୁ ଗସ୍ତ କଲା ଏବଂ ସାରା ରାଜ୍ୟକୁ ଗସ୍ତ କରି ବିଭିନ୍ନ ଅଭିଯୋଗ ଲୋକଙ୍କର ଆଣିଲା, ସେ ଅଭିଯୋଗ ସମାଧାନ ହେଲା। ୟା ଦେହରେ କେଉଁଠି ଭୁଲ ରହିଲା ମୁଁ ବୁଝିପାରୁନି, ସୌମ୍ୟ ବାବୁଙ୍କର କ'ଣ ସେଥିରେ ଅସୁବିଧା ହୋଇଗଲା କିମ୍ବା କ'ଣ, ସେ ଲୋକଙ୍କୁ ପଚାରୁନାହାନ୍ତି ଲୋକ କ'ଣ କହୁଛନ୍ତି। କିନ୍ତୁ ମୁଁ କହିବି ଯେ ଆମେ ଏ ଘଟଣାକୁ ସୌମ୍ୟ ବାବୁ ଯେଉଁ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ, ଏ ଜିନିଷ ଆଦୌ ଠିକ୍ ନୁହେଁ, ସାଧାରଣ ଜନତା ମଧ୍ୟ ଗ୍ରହଣ କରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି, ସିଏ ଯେଉଁ ପ୍ରଶ୍ନଗୁଡ଼ିକ ପଚାରୁଛନ୍ତି, ମାନେ ମୋର କହିବା କଥା ଗୋଟେ ପଥରକୁ ଢେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହୋଇକରି ତାଙ୍କ ଉପରେ ପଡ଼େ, ସେଇଆ ହିଁ ପ୍ରତିଫଳନ ହେବ। ଏବଂ ମୁଁ କହିବି ଏ ଯେଉଁ ବ୍ଲାକମେଲିଂ କରିବା କିମ୍ବା ରାଜନୈତିକ କିଛି ସଂକୀର୍ଣ୍ଣତାକୁ ନେଇକରି ଚାଲିବା, ଏଇଟା ଆଦୌ ଠିକ୍ ଠିକ୍ ହେଉନି। ଆପଣମାନେ ଅନୁଭବ କରିପାରୁନାହାନ୍ତି କ'ଣ କରାହେଉଛି, ସେ କଥା ଆପଣମାନେ ଅନୁଭବ କରନ୍ତୁ, ଆପଣମାନେ ନିଜେ ଅନୁଧ୍ୟାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ବାହାରୁଛି, ଆପଣ ଜାଣିଛନ୍ତି ମଧ୍ୟ କ'ଣ କରୁଛନ୍ତି, ସେ କଥା ଦଳ କ'ଣ କେତେବେଳେ ଠିକଣା ସମୟରେ କେଉଁ ନିଷ୍ପତ୍ତି ନେବ, ଦଳର ଆମର ସଭାପତି ଅଛନ୍ତି ନେବ ସେ କଥା। କିନ୍ତୁ ଦଳର ଜଣେ ସାଧାରଣ ସୈନିକ ହିସାବରେ ମୋର ବ୍ୟକ୍ତିଗତ ମତାମତ ଏଇଟା ଏଇଟା ଆଦୌ ଆଦୌ ନାଇଁ ନାଇଁ କାହାକୁ ଶୁଣନ୍ତୁ, ନ୍ୟୁଜ୍ ଆକାରରେ ମୁଁ ନ୍ୟୁଜ୍ରେ ଥିଲି, କିଏ ମୋର ବ୍ୟକ୍ତିଗତ ଭାବରେ ନ୍ୟୁଜ୍ ଲେଖୁଛନ୍ତି, ସେଥିପାଇଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିପାଇଁ ମୁଁ ଆଦୌ ଆଜ୍ଞା ବ୍ୟସ୍ତ ବିବ୍ରତ ନୁହେଁ। କିନ୍ତୁ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯେଭଳି ଭାବରେ ସେ ବାର ବାର ଟାର୍ଗେଟ୍ କରିକି ଲେଖୁଛନ୍ତି ଆଦୌ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ଦଳରେ ରହିକରି ଏ ଜିନିଷ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କ'ଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏ ବ୍ୟବସ୍ଥାଟା ଏ ସମସ୍ୟା ୟାକୁ ସାଧାରଣ ଲୋକ ତ ଓଡ଼ିଶାବାସୀ ଗ୍ରହଣ କରିବେ।